ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଗୁରୁମା ଆପଣମାନଙ୍କୁ ଆଜି ଗୋଟିଏ କ୍ରିୟାକଳାପ କରି ଦେଖେଇବେ। ମୋର ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଏହି କ୍ରିୟାକଳାପଟିକୁ ଭଲ ଭାବରେ ଦେଖିବେ ଓ ଶିଶୁମାନଙ୍କୁ ଏଇଭଳି କ୍ରିୟାକଳାପଟିକି ଘରେ କରି ଦେଖେଇବେ ଓ ଭିଡ଼ିଓ କରି ଆମମାନଙ୍କ ପାଖକୁ ପଠାଇବେ। ତାହେଲେ ଗୁରୁମା ଆଜି କ'ଣ କ୍ରିୟାକଳାପ କରିବେ? ଗୁରୁମା ଆଜି ଯେଉଁ କ୍ରିୟାକଳାପଟି କରିବେ ତା'ର ନାମ ହେଲା ବେଲୁନ୍ ଫୁଙ୍କିବା। ଆପଣମାନେ ଶିଶୁମାନଙ୍କୁ ଘରେ ଏହି ବେଲୁନ୍ ଫୁଙ୍କିବା କ୍ରିୟାକଳାପଟି କରାଇବା ସମୟରେ ଶିଶୁମାନଙ୍କ ପ୍ରତି ଆପଣଙ୍କର ପୂର୍ଣ୍ଣ ସହଯୋଗ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଏହି ବେଲୁନ୍ ଫୁଙ୍କିବା କ୍ରିୟାକଳାପଟି କରିବା ପାଇଁ ଆମର କ'ଣ କ'ଣ ସବୁ ଉପକରଣ ରହିଛି, ଆସନ୍ତୁ ଏବେ ଜାଣିବା। ମୁଁ ଏହି କ୍ରିୟାକଳାପଟି କରିବା ପାଇଁ ଗୋଟିଏ ପାତ୍ରରେ ନାଲି, ସବୁଜ, ହଳଦିଆ ଓ ଧଳା ଏହିପରି ବିଭିନ୍ନ ରଙ୍ଗର କିଛି ବେଲୁନ୍ ନେଇଛି ଓ ବେଲୁନ୍କୁ ବାନ୍ଧିବା ପାଇଁ ମୁଁ କିଛି ସୂତା ନେଇଛି। ବେଲୁନ୍କୁ ରଖିବା ପାଇଁ ଗୋଟିଏ ପାତ୍ର ନେଇଛି। ତାହେଲେ ବାୟୁ, ବାୟୁ କହିଲେ ପବନକୁ ବୁଝାଏ। ଆମର ଶରୀର ମାଟି, ପାଣି, ପବନ ୟାକୁ ନେଇ ଆମ ଶରୀର ଗଠିତ। ବାୟୁକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ। ବାୟୁ ବିନା ଆମେ ବଞ୍ଚିପାରିବା ନାହିଁ। ଏ ବାୟୁ ବା ପବନ ଆମର ଚାରିଆଡ଼େ ଭରିକି ରହିଛି। ତାହେଲେ ଏ ବାୟୁକୁ ତ ଆମେ ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ। କେବଳ ଆମେ ଅନୁଭବ ମାଧ୍ୟମରେ ହିଁ ଏ ବାୟୁକୁ ଅନୁଭବ, ବାୟୁକୁ ଅନୁଭବ ମାଧ୍ୟମରେ ହିଁ ଜାଣିପାରିବା। ତାହେଲେ ଆମକୁ ଗରମ ଲାଗୁଛି, ଗରମ ଲାଗିଲେ ଆମେ ପଙ୍ଖା ଚଲାଉଛେ। ଏ ପଙ୍ଖା ଚାଲିବା ଦ୍ୱାରା ଆମେ ପବନର ଅନୁଭବ କରୁଛେ। ସେହିପରି ଗାଡ଼ି, ସାଇକେଲ ଚକରେ, ଟାୟାରରେ ଆମେ ପବନ ଭର୍ତ୍ତି କଲେ ସେ ଗଡ଼ି ଚାଲୁଛି। ତାହେଲେ ଆମର ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ କାର୍ଯ୍ୟରେ ପବନର ଆବଶ୍ୟକତା ରହିଛି। ଏ ପବନ ବିନା ଆମେ ଚଳିପାରିବା ନାହିଁ କି ବଞ୍ଚିପାରିବା ନାହିଁ। ଯେପରି ଜଳ ବିନା ଆମେ ବଞ୍ଚିପାରିବା ନାହିଁ, ସେପରି ପବନ ବିନା ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ତେଣୁ ଏ ପବନକୁ ଅନୁଭବ କରିବା ପାଇଁ ମୁଁ ପ୍ରଥମେ କିଛି ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଟା ହେଉଛି ମୋର ହାତ। ମୁଁ ବି ହାତକୁ ଫୁଙ୍କୁଛି। ଏବେ ମୁଁ ଏ ହାତକୁ ଫୁଙ୍କିବା ଦ୍ୱାରା ପବନର ଅନୁଭବ କରିପାରିଲି। ଏଇ ହାତକୁ ଫୁଙ୍କି ଆମେ ଅନୁଭବ କଲେ କି ହାତକୁ ହିଁ ପବନ ସ୍ପର୍ଶ କରୁଛି। ସେହିପରି ମୁଁ ଏଇ ପବନର ଅନୁଭବ କରିବା ପାଇଁ କିଛି ବେଲୁନ୍ ନେଇଛି, ବିଭିନ୍ନ ରଙ୍ଗର ବେଲୁନ୍ ନେଇଛି। ଇଏ ହେଉଛି ଗୋଟେ ନାଲି ରଙ୍ଗର ବେଲୁନ୍, ୟାକୁ ମୁଁ ଏବେ ଫୁଙ୍କିଛି। ଏଇ ବେଲୁନ୍ଟି ଏବେ ଖାଲି ଅଛି। ଏବେ ମୁଁ ବେଲୁନ୍ଟିକି ଫୁଙ୍କୁଛି। ଏ ବେଲୁନ୍ଟିକି ମୁଁ ଏବେ ଫୁଙ୍କିବା ଦ୍ୱାରା ତାହା ଧୀରେ ଧୀରେ ବଡ଼ ହେଲା ଓ ଫୁଲିଲା। ଏବେ ମୁଁ ବେଲୁନ୍ଟିକି ଆମର ଗୋଟେ ସୂତାରେ ବାନ୍ଧି ଦେଉଛି। ଗୋଟେ ନାଲି ରଙ୍ଗର ବେଲୁନ୍, ଏବେ ମୁଁ ଗୋଟେ ହଳଦୀ ରଙ୍ଗର ବେଲୁନ୍ ନେଇଛି। ଏବେ ଆକୁ ବି ଫୁଙ୍କିବି। ଏବେ ଏଇ ହଳଦିଆ ରଙ୍ଗର ବେଲୁନ୍ଟିକୁ ଫୁଙ୍କିବା ଦ୍ୱାରା ମଧ୍ୟ ସେ ଧୀରେ ଧୀରେ ବଡ଼ ହେଲା ଓ ଫୁଲିଲା। ୟାକୁ ମଧ୍ୟ ମୁଁ ଏବେ ଗୋଟେ ସୂତାରେ ବାନ୍ଧି ଦେଉଛି। ଏବେ ଆମେ ଜାଣିଲେ ଯେ ଏଇ ବେଲୁନକୁ ଫୁଙ୍କିବା ଦ୍ୱାରା ଏଇ ବେଲୁନ୍ ଭିତରକୁ ପବନ ଗଲା ଆଉ ଧୀରେ ଧୀରେ ବେଲୁନ୍ଟି ବଡ଼ ହେଲା ଓ ଫୁଲିଲା। ତାହେଲେ ଏଇଠି ଦେଖ, ଖାଲି ପବନ ନଥିବା ବେଲୁନ୍, ଏଇଠି ହେଉଛି ପବନ ଥିବା ବେଲୁନ୍। ଏବେ ଆମେ ଜାଣିଲେ ଯେ ଏଇ ବେଲୁନ୍ ଭିତରକୁ ପବନ ଯିବା ଦ୍ୱାରା ବେଲୁନ୍ଟି ଧୀରେ ଧୀରେ ଫୁଲିଲା ଆଉ ବଡ଼ ହେଲା। ତାହେଲେ ମୋର ଏବେ ସମସ୍ତଙ୍କୁ ଅନୁରୋଧ ରହିଲା କି ଆମମାନଙ୍କ ପାଖରେ ଶିଶୁମାନେ ତ ଅଛନ୍ତି, ମୁଁ ଏବେ ଯେଉଁଭଳି କ୍ରିୟାକଳାପଟି କରିଲି, ଆପଣମାନେ ମଧ୍ୟ ଶିଶୁମାନଙ୍କୁ ପାଖରେ ବସେଇ ଏହି କ୍ରିୟାକଳାପଟି କରି ଦେଖେଇବେ, ଶିଶୁଙ୍କୁ ଦେଖାଇବେ। ତାହେଲେ ଆମର ତ ସବୁଆଡ଼େ ପବନ ଭରି ରହିଛି। ଆମେ ତ ପବନକୁ ଦେଖିପାରୁନି, କେବଳ ଅନୁଭବ ମାଧ୍ୟମରେ ହିଁ ପବନକୁ ଜାଣିପାରିବା। ତାହେଲେ ଶିଶୁମାନେ ତ, ଆମେ ତ ଶ୍ୱାସକ୍ରିୟାରେ ପବନ ନେଉଛେ, ତେଣୁ ଶିଶୁମାନେ ତ ଶ୍ୱାସକ୍ରିୟାରେ ପବନ ନେଇପାରିବେନି। ତେଣୁ ଆମେ ଶିଶୁମାନଙ୍କୁ ଏଇ ବେଲୁନ୍ ଫୁଙ୍କି ତାହାରି ମାଧ୍ୟମରେ ଶ୍ୱାସ ପ୍ରଶ୍ୱାସ ନେବା ଏବଂ ଏଇ ବେଲୁନ୍ ମାଧ୍ୟମରେ ହିଁ ଶିଶୁମାନଙ୍କୁ ପବନର ଅନୁଭବ କରିବା। ଏବେ ମୋର ସମସ୍ତଙ୍କୁ ଅନୁରୋଧ ରହିଲା କି ଆପଣମାନେ ମଧ୍ୟ ଏମିତି ଭିଡ଼ିଓ ଶିଶୁମାନଙ୍କ ଦ୍ୱାରା ଭିଡ଼ିଓ କରିକି ଆମମାନଙ୍କ ପାଖକୁ ପଠାଇବେ। ଧନ୍ୟବାଦ।